ବିପଦପୂର୍ଣ୍ଣ ଜଳଯାତ୍ରା। ଖୋଲା ଡଙ୍ଗାରେ ହେଉଛନ୍ତି ନଦୀ ପାର। ନିରୁପାୟ ଲୋକେ ବାଜିରେ ଲାଗୁଛି ଜୀବନ। ସବୁ ଦେଖି ବ୍ୟବସ୍ଥା ସାଜିଛି ଧୂତରାଷ୍ଟ୍ର। ଏ ହେଉଛି ପାଇକା ନଦୀ। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ମଧ୍ୟସ୍ଥଳ ଟିପିରି ଓ ସାମନ୍ତରାୟପୁର ପଞ୍ଚାୟତ ଦେଇ ପ୍ରବାହିତ ହେଉଛି ପାଇକା ନଦୀ। ପ୍ରତିଦିନ 8ଟି ପଞ୍ଚାୟତର ବାସିନ୍ଦା ଏହି ନଦୀ ପାର ହୋଇ ପାରାଦୀପ ବନ୍ଦର ସମେତ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ରୋଗୀ ଓ ଗର୍ଭବତୀ ମହିଳା ସମସ୍ତେ ଏପରି ଖୋଲା ଡଙ୍ଗାରେ ନଦୀ ପାର ହୁଅନ୍ତି। ଘାଟିଆ ଘାଟିଆ ଆମେ 20-25 ବର୍ଷ ହେଲା ଏଠି ଘାଟ ପକାଇ ଚାଲିଛି। ଏଠି ଆମର 30-25 ପଞ୍ଚାୟତର ଲୋକ ଏଠି ଯିବା ଆସିବା କରୁଛନ୍ତି, ଆଉ ବହୁ ଗାଡ଼ି ମଟର ଯିବା ଆସିବା କରୁଛି, ଲୋକ ବହୁ ହଇରାଣ ହେଉଛନ୍ତି। ଆଉ ସରକାର ଯଦି ଏ ପୋଲଟା କରନ୍ତେ ତାହେଲେ ଆମେ ବହୁ ଉପକୃତ ହୁଅନ୍ତୁ। ପ୍ରାୟ ମୁଁ ଏଇ ଘାଟରେ ପ୍ରାୟ ପ୍ରତିଦିନ ପାରି ହୋଇଯାଏ। ମୋ ସାଥିରେ ସେପଟରେ ଗୋଟିଏ ଶିଶୁ ମନ୍ଦିର ଅଛି। କୁନି କୁନି କଳା ଛୁଆମାନେ ଯେତେବେଳେ ତାଙ୍କର ବ୍ୟାଗ୍ ପକାଇକି ଯାଆନ୍ତି, ଯେଉଁ ଦୁଃଖ କଷ୍ଟ ଯିଏ ଅନୁଭବ ନ କରିଛି କେବେ କହିପାରିବେନି। ଆମେ ସବୁଦିନ ଅନୁଭବ କରୁଛୁ। ଆବଶ୍ୟକ ପଡ଼ିଲେ ଆଣ୍ଠିଏ ପାଣିରେ ଡଙ୍ଗାରୁ ଓହ୍ଲେଇ ଟିକି ଟିକି ପିଲାଙ୍କୁ କାଖେଇକି ନେଇ ସେପଟରେ ଆମେ ଛାଡ଼ିଛୁ। ରାହାମା ଏବଂ କେନ୍ଦ୍ରାପଡ଼ାର ସଂଯୋଗ ସ୍ଥଳ, ଏଇଟା ତିନିଟା ନିର୍ବାଚନ ମଣ୍ଡଳୀର ସଂଯୋଗ ସ୍ଥଳ। ଏଥିରେ ତିନିଟା ନିର୍ବାଚନ ମଣ୍ଡଳୀର ଲୋକମାନେ ଯିବା ଆସିବା କରନ୍ତି। ଯଦି ସରକାର ଏଥିପ୍ରତି ଆମକୁ ସଦୟ ହୋଇ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ସେଥିପାଇଁ ଆମେ ଉପକୃତ ହେବୁ ଏବଂ ଆମେ ସବୁଦିନ ପାଇଁ ଋଣୀ ରହିବୁ। ପଞ୍ଚାୟତର ସମସ୍ୟାକୁ ନେଇ ପାଇକା ନଦୀ ସୁରକ୍ଷା ମଞ୍ଚ ପକ୍ଷରୁ ବାରମ୍ବାର କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଦୁଇଟି ଜିଲ୍ଲା ସୀମା ବିବାଦକୁ ନେଇ ସେତୁ ନିର୍ମାଣ ହୋଇପାରୁନଥିଲା। 2016 ମସିହାରେ 18 କୋଟି ବ୍ୟୟରେ ଏହି ନଦୀ ଉପରେ ଏକ ସେତୁ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। ଏହାର ଶିଳାନ୍ୟାସ କରିଥିଲେ ଖୋଦ୍ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଶିଳାନ୍ୟାସ ପରେ ସାଧାରଣ ଜନତା ଖୁସି ବ୍ୟକ୍ତ କରିଥିଲେ, କିନ୍ତୁ ଆଶା ଆଶାରେ ରହିଗଲା। ରାଜନୈତିକ ଛକାପଞ୍ଝାରେ ଦୀର୍ଘ 5 ବର୍ଷ ହେବ ସେତୁ ନିର୍ମାଣ ହୋଇ ନପାରିବାରୁ ଅସନ୍ତୋଷ ବଢ଼ିବାର ଲାଗିଛି। ପୋଲ ପାଇକାରେ ହେବ ସତ, କିନ୍ତୁ ଆମ ଅଞ୍ଚଳରେ ଏପଟେ ଯେଉଁ ମହାକାଳପଡ଼ା ଅଞ୍ଚଳ, ପାଟକୁରା ଅଞ୍ଚଳ 40 ଗୋଟି ପଞ୍ଚାୟତ, ଯେଉଁଟା ଡାଇରେକ୍ଟ ରାହାମା ସହିତ କନେକ୍ଟିଂ ହେବ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଡାଇରେକ୍ଟ ସଂଯୋଗୀକରଣ ହେବ। ତାପରେ ଆଜି ଅତନୁ ବାବୁ ଆମର ବିଧାୟକ ସହିତ ଡିସ୍କସନ୍ ହେଲା, ସିଏ ଦାୟିତ୍ୱ ନେଲେ 16 ତାରିଖ ପରେ ଗୋଟେ ଡେଟ୍ ଦେବେ, ଏବଂ ଯେଉଁ ଡେଟ୍ରେ ମାନେ ଯିଏ ଟେଣ୍ଡର ନେଇଥିଲେ ସିଏ ଅତନୁ ବାବୁ ଏବଂ ପାରାଦୀପ ବିଧାୟକ ଓ ଡିପାର୍ଟମେଣ୍ଟ ସହିତ ବସିକିରି ଏ ବାବଦରେ ଗୋଟେ ନିଷ୍ପତ୍ତି କରାଯିବ, ଯେତେ ଶୀଘ୍ର ସମ୍ଭବ ଏଠି ବ୍ରିଜ୍ ହେବ। ଏ ପାଇକା ଯେଉଁ ବ୍ରିଜ୍ ହାଇଲେଭୁଲ ବ୍ରିଜ୍ ହବାକା ଥିଲା ଯେ ବନ୍ଦ ହୋଇଯାଇଛି, ସେ ବିଷୟରେ ଆଲୋଚନା ଏଠି ବସିଥିଲୁ। ଆଉ ଆମର ସିଦ୍ଧାନ୍ତ ହେଲା ଯେ ଏଇ ଯେଉଁ ସୁପ୍ରିମରେ ଯେଉଁ କେସ୍ଟା ଅଟକିଛି ସେଥିପାଇଁ ମନ୍ତ୍ରୀଙ୍କୁ ଏବଂ ଆମର ପାରାଦୀପ ବିଧାୟକ ଏବଂ ମହାଗଡ଼ା ବିଧାୟକ ଏମାନଙ୍କ ସହିତ ନେଇକି ଗୋଟେ ଆଲୋଚନା ହେବ 16 ତାରିଖ ପରେ, ଯେହେତୁ ବିଧାୟକମାନେ 16 ତାରିଖ ପର୍ଯ୍ୟନ୍ତ ତାଙ୍କର ବ୍ୟସ୍ତ ଅଛନ୍ତି। ଏହା ଆଲୋଚନା ହେବ, ଆଲୋଚନା ପରେ ଏଇ ବ୍ରିଜ୍ଟା କେମିତି ଶୀଘ୍ର ହୋଇପାରିବ ସେ ବିଷୟରେ ଗୋଟେ ପନ୍ଥା ବାହାରିବ। ଏଠି ପ୍ରଶ୍ନ ଉଠୁଛି, ବିପଦପୂର୍ଣ୍ଣ ନଦୀ ପାର ବେଳେ ଦୁର୍ଘଟଣା ଘଟିଲେ ଏଥିପାଇଁ ଦାୟୀ କିଏ ରହିବ? 5 ବର୍ଷ ପରେ ବି କାହିଁକି ନିର୍ମାଣ ହୋଇପାରିନି ସେତୁ? କେବେ ଏହି 8ଟି ପଞ୍ଚାୟତବାସୀଙ୍କ ଦୁଃଖ ଦୂର ହେବ ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।